ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କୁ ନେଇ ବେଲବାହାଳି ବିଶ୍ୱକର୍ମା ପଡ଼ିଆରେ କଂଗ୍ରେସ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ବିଷ୍ଣୁପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଯଶୋମନ୍ତ ଲାଗୁରୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମନୋଜ ଜେନା, ଜିଲ୍ଲା ସଭାପତି ଆଲୋକ ମିଶ୍ର, ରାଜ୍ୟ ପିସିସି ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର, ପିସିସି ସଭ୍ୟ ଶ୍ରୀଧର ଦଳେଇ, ରାଜ୍ୟ ଏସ୍ସି ସେଲ୍ ଉପସଭାପତି ସୁରେଶ କୁମାର ଜେନା, ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟବ୍ରତ ଜେନା, ଆନନ୍ଦପୁର ନଗର ସଭାପତି ହାଡ଼ିବନ୍ଧୁ ଖୁଣ୍ଟିଆ, ଜିଲ୍ଲା ଉପସଭାପତି ଏକାଦଶୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ମୁରଲୀ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ କଂଗ୍ରେସର ସମସ୍ତ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭୂତି ଘଡ଼ାଇ, ପ୍ରଶାନ୍ତ ଜେନା, ସୁଶାନ୍ତ କୁମାର ସାହୁ, ଟୁନା ସାହୁ, ରବି ସାହୁ, ରତ୍ନାକର ଜେନା, ନୁରି ସାହୁ, ଗୋଲକ ସାହୁ, ଟିକିନା ପଟ୍ଟନାୟକ ଯୋଗଦେବା ସହ ବିଶେଷ ଆକର୍ଷଣ ଭାବେ ସିନେ ତାରକା ସୁମନ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ, କଂଗ୍ରେସର ପ୍ରାର୍ଥୀ ଭାବେ ଲଢ଼ିବା ପୂର୍ବରୁ ମୋର ଯେଉଁ ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ଆଜି ପହଞ୍ଚିଛି 3 ନମ୍ବର ଜୋନ୍ରେ। 3 ନମ୍ବର ଜୋନ୍ ବେଲବାଳି, ବାଇଲୋ, ପଞ୍ଚପୁଲି, ହରିଣାପାଳ ଏବଂ ଜଳସୁଆକୁ ନେଇ, ଏ ପାଞ୍ଚ ପଞ୍ଚାୟତକୁ ନେଇ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ବର୍ଷ ହେଲା ପ୍ରାୟ କ୍ରମାଗତ ବୁଲୁଛି। ମାନସିକ ସ୍ତରରେ ଲୋକମାନେ ନିଷ୍ପତ୍ତି ନେଲେଣି, ସାଧାରଣ ଲୋକ ନିଷ୍ପତ୍ତି ନେଲେଣି ବିଜେଡି ବିଜେପି ସରକାର ବିରୁଦ୍ଧରେ ଜନମତ ଏବଂ ସେମାନେ ବିଜେଡି ବିଜେପି ସରକାରରେ ମତଦାନ କରିବେ। ବିଜେଡି ବିଜେପି ସରକାରରେ ଭୋଟ ଦେବାର ନିଶା ଯଦି ଲୋକମାନଙ୍କ ଭିତରେ ନଥାନ୍ତା, ତାହେଲେ ମୁଁ ଯେଉଁ ଜାଗାରେ ବଡ଼ ବଡ଼ ସବୁ ଜୋନ୍ ସ୍ତରରେ ଯେଉଁ ସଭା କରୁଛି, ସେ ସଭାରେ ଏତେ ସଂଖ୍ୟକ ଲୋକ ଆସୁନଥାନ୍ତେ। ତେଣୁ ଇଏ ପରିସ୍ଥିତି ଭିତରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଏଠି ବିଧାୟକ ପ୍ରାର୍ଥୀ ଭାବରେ ମୁଁ ଯେଉଁ ତିନିଥର ନିର୍ବାଚନରେ ପରାଜିତ ହେଇଥିଲି, ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟୀ କରିବେ ଏବଂ ସାଂସଦ ପ୍ରାର୍ଥୀ ଯିଏ ହେବ, ସେ ମଧ୍ୟ ବିଜୟୀ ହେବ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ, କେନ୍ଦୁଝର ଜିଲ୍ଲାରୁ। ଏଇ ଲକ୍ଷ୍ୟ ରଖି, ଏଇ ଉଦ୍ଦେଶ୍ୟ ରଖି ଆମେ ଲୋକଙ୍କ ପାଖକୁ ଯାଉଛୁ। ଇଏ ସଭା ନୁହେଁ, ସଭା ତ କମ୍ ହେଉଛି, ମୁଁ ସିଧାସଳଖ ଗାଁରେ ପହଞ୍ଚି ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଏସ୍ ଲାଇଭ୍।